Good morning, ଶୁଭ ସକାଳ। ଆଜି ମୁଁ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.1କୁ ଲେଖିବାକୁ ଯାଉଛି। ପ୍ରଥମ ପ୍ରଶ୍ନ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ ପାଞ୍ଚଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାଟି ହେଲା 1 1 comma 0 0 comma 0 0 comma 0 0 1, 1 କୋଟି 1। ଆଉ ତାପରେ 1 0 0 comma 0 0 comma 0 0 2, 1 କୋଟି 2। 1 0 0 comma 0 0 comma 0 0 3, 1 କୋଟି 3, 1 କୋଟି 4, 1 କୋଟି 5। ଦ୍ୱିତୀୟ ପ୍ରଶ୍ନ, ପାର୍ଶ୍ୱସ୍ଥ ଅଙ୍କ ଗ୍ରେଡ଼କୁ ଅଙ୍କ ନେଇ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ଆଚ୍ଛା, ଏ ଟେବୁଲରେ ଆମର କ'ଣ ଅଛି? 1 0 2 5 6 3 7 4 8। ଏହି ସଂଖ୍ୟା ଗୁଡ଼ିକୁ ନେଇକି ଆମେ କ'ଣ କରିବା? ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 8 4 7 6 5 3 2 1। 8 କୋଟି କୋଟି 4 ନିୟୁତ ତାପରେ 8 କୋଟି 7 ନିୟୁତ 5 ଲକ୍ଷ 4 ଅୟୁତ 3201। ତାପର ସଂଖ୍ୟାଟି ହେଲା 8 କୋଟି 7 ନିୟୁତ 6 ଲକ୍ଷ 5 ଅୟୁତ 4000 4321। ଆଉ ତାପର ସଂଖ୍ୟାଟି ହେଲା 7 କୋଟି 6 ନିୟୁତ 5 ଲକ୍ଷ 4 ଅୟୁତ 3210। ଏହିପରି ଭାବରେ ଆପଣ ତୁମେମାନେ ପିଲାମାନେ କ'ଣ କରିବ? ସଂଖ୍ୟା ଗୁଡ଼ିକୁ କ୍ରମାନ୍ୱୟରେ ଲେଖିବ। ଇଏ ହେଲା ନମ୍ବର 2।